କାଳିଆ ବାର୍ତ୍ତା 4, ପଞ୍ଜୀକରଣ ପ୍ରକ୍ରିୟା। କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। ସାର୍, ବାକି ରହିଯାଇଥିବା ଆଲୋଚନା ତେବେ ଆରମ୍ଭ ହଉ। ଜଣେ ସରକାରୀ କର୍ମଚାରୀ ବା ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ବ୍ୟକ୍ତି ଏଇ ଯୋଜନାରେ ସୁବିଧା ପାଇବେ କି? ଜଣେ ସରକାରୀ କର୍ମଚାରୀ ବା ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଏହି ସୁବିଧାରୁ ବାଦ୍ ଦିଆଯାଇଛି। ଆୟକର ଦଉଥିବା ଜଣେ ଚାଷୀଙ୍କ ସ୍ୱାମୀ ବା ସ୍ତ୍ରୀଙ୍କ ବାବଦରେ କ'ଣ ବ୍ୟବସ୍ଥା ରହିଛି? ଏହି ଶ୍ରେଣୀର କୃଷକମାନଙ୍କୁ ଉକ୍ତ କାଳିଆ ଯୋଜନାରୁ ବାଦ୍ ଦିଆଯାଇଛି। ଜଣେ ସରକାରୀ ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ କର୍ମଚାରୀ, ଆୟକରଦାତା କୃଷକ, ତାଙ୍କ ସ୍ୱାମୀ କିମ୍ବା ପତ୍ନୀ, ତାଙ୍କ ନାମ ଚିଠା ତାଲିକାରୁ ବାଦ ଦେବା ପାଇଁ କ'ଣ ପଦକ୍ଷେପ ନେବେ? ଜଣେ ସରକାରୀ ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ କର୍ମଚାରୀ ବା ଆୟକର ଦେଉଥିବା ଚାଷୀ, ତାଙ୍କ ସ୍ୱାମୀ କିମ୍ବା ପତ୍ନୀଙ୍କ ନାମ ଯଦି ଚିଠା ତାଲିକାରେ ଥାଏ, ତେବେ ସେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନାଲି ଫର୍ମକୁ ପୂରଣ କରି ଡ୍ରପ୍ ବାକ୍ସରେ ପକାଇବେ। କାଳିଆ ବାର୍ତ୍ତା କ'ଣ? କାଳିଆ ବାର୍ତ୍ତା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ସେବାର ଏକ ବ୍ୟବସ୍ଥା, ଯାହାକି କାଳିଆ ଯୋଜନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବାରେ ସହାୟକ ହେବ। କୌଣସି ବ୍ୟକ୍ତିବିଶେଷ ଯଦି କାଳିଆ ଯୋଜନା ସମ୍ବନ୍ଧରେ ଜାଣିବାକୁ ଚାହିଁବେ, ତେବେ ଟେଲିଫୋନ୍ ନମ୍ବର 08061174222 ମାଧ୍ୟମରେ ଏକ ମିସ୍ କଲ୍ ଦେଇ କାଳିଆ ବାର୍ତ୍ତାରେ ତାଙ୍କ ନାମ ପଞ୍ଜୀକୃତ କରିବେ। ଏହାପରେ ଆପେ ଆପେ ସରକାରଙ୍କ ପାଖରେ ତାଙ୍କ ନାମ ପଞ୍ଜୀକୃତ ହେଇଯିବ। ତାପରେ କାଳିଆ ଯୋଜନାର ସମସ୍ତ ତଥ୍ୟ ତାଙ୍କ ମୋବାଇଲ ଫୋନ୍ ନମ୍ବରକୁ ଏସ୍ଏମ୍ଏସ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ସମୟକୁ ସମୟ ପଠାଯିବ। ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଚାଷୀ ସୂଚନା ପାଇପାରିବ କି? ହଁ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଣେ ଚାଷୀ ସୂଚନା ପାଇପାରିବେ। ଏଥିପାଇଁ କାଳିଆ ୱେବସାଇଟ୍ରେ ଚାଷୀଟି ତାଙ୍କର ମୋବାଇଲ ଫୋନ୍ ନମ୍ବରଟିକୁ ପଞ୍ଜୀକୃତ କରିବା ଆବଶ୍ୟକ। ଏହି ୱେବସାଇଟ୍ ହେଉଛି www.kalia.co.in। ଜଣେ ଚାଷୀ ଏହି ୱେବସାଇଟ୍କୁ ଯାଇ କାଳିଆ ଯୋଜନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିପାରିବେ। କାଳିଆ ଯୋଜନାରେ ସଚେତନତା ସୃଷ୍ଟି ପାଇଁ କିଛି ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନର ବ୍ୟବସ୍ଥା ଅଛି କି? ହଁ, 2019 ଜାନୁଆରୀ 15ରୁ 20 ତାରିଖ ମଧ୍ୟରେ ଗ୍ରାମ ପଞ୍ଚାୟତ ସ୍ତରରେ ହେଉଥିବା ପିଠା କାର୍ଯ୍ୟକ୍ରମରେ ଜଣେ ଚାଷୀ କାଳିଆ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ସେହିପରି ଫେବୃଆରୀ 15ରୁ 20 ଏବଂ ମାର୍ଚ୍ଚ 15ରୁ 20 ତାରିଖ ମଧ୍ୟରେ ପିଠା କାର୍ଯ୍ୟକ୍ରମ ଜରିଆରେ ଅବଗତ ହେବେ। କାଳିଆ ଯୋଜନା ମାଧ୍ୟମରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ସମ୍ପର୍କୀୟ ପତ୍ର ପିଠା କାର୍ଯ୍ୟକ୍ରମରେ ବଣ୍ଟନ କରାଯିବ। କାଳିଆ ନାମରେ ଏକ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 18005721122 ନମ୍ବରକୁ ଫୋନ୍ କଲେ କାଳିଆ ଯୋଜନା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ 08061174222 ମାଧ୍ୟମରେ ଏକ ମିସ୍ କଲ୍ କଲେ ଏସ୍ଏମ୍ଏସ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରିବେ।